ଦେଶର ବାପ ଆରମ୍ଭ ହୋଇଛି ଶ୍ରାବଣ ମାସ। ଆସନ୍ତାକାଲି ଶ୍ରାବଣର ପ୍ରଥମ ସୋମବାର, ସେଥିପାଇଁ ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି କଟକର ଐତିହାସିକ ଗଡ଼ଗଡ଼ିଆ ଘାଟ। ଶ୍ରାବଣ ସୋମବାରରେ ଶିବଙ୍କ ମସ୍ତକରେ ଜଳଲାଖି କରିବା ପାଇଁ ଗଡ଼ଗଡ଼ିଆ ଘାଟରେ ଜମିଛି ବୋଲବମ୍ ଭକ୍ତଙ୍କ ଭିଡ଼। ଗଡ଼ଗଡ଼ିଆ ନଦୀରୁ କଳସରେ ପାଣି ଉଠାଇ ପୂଜାର୍ଚ୍ଚନା କରି କାନ୍ଧରେ ବାହୁଙ୍କି ଧରି ରାଜ୍ୟର ବିଭିନ୍ନ ଶୈବାଳୟ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି କାଉଡ଼ିଆ। ଭକ୍ତମାନେ ବିଭିନ୍ନ ଜିଲ୍ଲାରୁ ଆସି ଲିଙ୍ଗରାଜ ଓ ଧବଳେଶ୍ୱର ଭଳି ଦୂର ସ୍ଥାନକୁ ଯାତ୍ରା କରୁଥିବା ବେଳେ ଆଉ କିଛି ନିଜ ଗ୍ରାମରେ ଥିବା ଶିବାଳୟରେ ମହାଦେବଙ୍କୁ ଜଳଲାଗି କରିବା ପାଇଁ ବାହାରିଛନ୍ତି। ଏଇଟା ଆମର ଗୋଟେ ସହଣିକ ଥିଲା ଗଡ଼ଗଡ଼ିଆରୁ ଉଠେ ବୋଲି। ଆଜି 14 ବର୍ଷ ହେଲା ଏ ସଂସ୍ଥା ଆମେ କରୁଛୁ, ପିଲାମାନଙ୍କୁ ନେଇକିରି ମୁଁ ମୋର ସ୍ତ୍ରୀ ହେଲେ ଆସୁଛନ୍ତି, ଆମେ ଯାଉଛୁ। ହେଲେ ଗଲାବେଳେ ଆମେ ଗଡ଼ଗଡ଼ିଆ ଘାଟରୁ ନ ବୋଲିକିରି 2-3 ବର୍ଷ ତଳୁ ସହଣିକ ଗୋଟେ କରୁଥିଲୁ, ଧବଳେଶ୍ୱର ପୀଠରେ ଜଳ ଅଭିଷେକ କରିବୁ ବୋଲିକିରି। ଆଜ୍ଞା, ବାବାଙ୍କ ଉପରେ ଯଦି ବିଶ୍ୱାସ ନଥାନ୍ତା, ଗଞ୍ଜାମ ଜିଲ୍ଲାରୁ ଆସିକିରି ସାନଘମଣ୍ଡି ପଞ୍ଚାୟତରୁ ଏଇଠି ଆମେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ ଧବଳେଶ୍ୱର ଯାଇପାରୁଥିଲୁ। ଆଜ୍ଞା, ବାବାଙ୍କ ପାଖରେ ସେତିକି ଆମର ବିଶ୍ୱାସ ଅଛି ବୋଲି ଆସିଛୁ। ଆମର ବହୁତ ପୂର୍ବରୁ ଆମେ ଭାବିଥିଲୁ ଗଡ଼ଗଡ଼ିଆ ଯିବୁ ଦିନେ, ହେଲେ ଆମର କିଛି ହେଇପାରୁନଥିଲା ସକ୍ଷମ। ଏଇଥର ଭାବିଲୁ ଟିକେ ସକ୍ଷମ କରିକି ଯିବୁ, ତ ଆସିଲୁ, ଉଠେଇଲୁ, ଭଲ ଲାଗୁଛି। ପରମ୍ପରା ଓ ବିଶ୍ୱାସର ନଦୀ ଗଡ଼ଗଡ଼ିଆ ଘାଟରୁ ଜଳଲାଗି କରିବା ପାଇଁ ଭାର ନେଇ ଶ୍ରାବଣ ସୋମବାର ଦିନ ଶିବ ମନ୍ଦିରରେ ଜଳଲାଗି କରିବାର ପରମ୍ପରା ବହୁ ପୁରାତନ। କାଉଡ଼ିଆମାନେ ପାଣି ଉଠାଇବା ପାଇଁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ସୁରକ୍ଷା ପାଇଁ ନଦୀ କୂଳରେ ମୁତୟନ ରହିଛନ୍ତି ଅଗ୍ନିଶମ ବିଭାଗ ଲାଇଫଗାର୍ଡ। ଏ ଘାଟରେ ମୁଁ ନିଜେ ଆସିକି 24 ବର୍ଷ ହେଲା ପୂଜା କରି ଆସୁଛି। ଏଠି ବି ଆମ ଭାଇ, ବଡ଼ ଭାଇ ବି ପୂଜା କରୁଥିଲେ, ବାପା ବି ପୂଜା କରୁଥିଲେ। ଆମେ ବାପା ଜାଣୁ, ଯେତିକି ଜାଣିଛୁ, ଏଠି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ପ୍ରଭୁ ଗଡ଼ଗଡ଼େଶ୍ୱରଙ୍କର ବାନା ଟେକରେ ଅଛି, ସମସ୍ତଙ୍କ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। କୁଆଡ଼ୁ କୁଆଡ଼ୁ କାହିଁ କାହିଁ ଦୂରରୁ ଆସି ଏଠି ପାଣିଭାର ନେଉଛନ୍ତି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।